ଦେଖିବି ମୁଁ କେଉଁଠି ଅଛି ଏବେ। ଗେସ୍ କରନ୍ତୁ, ଆଗରୁ ଆସିଥିବେ ବୋଧେ ଏଇ ରାସ୍ତାରେ। ଆମେ ମହିଦରପୁର ଭୁବନେଶ୍ୱର ଯିବା ରାସ୍ତାରେ ଏଇ ହୋଟେଲଟା ଅଛି, ଏଠି ଦେଖନ୍ତୁ ଟିକେ ଜାଣିବେ। COVID-19 ହୋଟେଲ ମେନ୍ ରେଷ୍ଟୁରାଣ୍ଟ ସାର୍ ଆସିଲେ ସେ ୱାନ୍ ଅଫ୍ ଦ ବେଷ୍ଟ ରେଷ୍ଟୁରାଣ୍ଟ ଆଣ୍ଡ ବିକମ୍ ୱାନ୍ ଅଫ୍ ଦ ବେଷ୍ଟ ରିଜୋର୍ଟ ଇନ୍ ଅନୁଗୁଳ। ବହୁତ କିଛି ପ୍ଲାନ୍ କରିଛନ୍ତି ସେ, ମାନେ ଏଠି ଅନେକ ଗୁଡ଼େ ଗାଡ଼ି ଅଛି, ଖାସ କରି ATV ଅଛି। ATV 75,000 ଟୁ 2 lakh ଭିତରେ ଆସେ। ତ ଏଠି ସେମାନେ ବହୁତ କିଛି ପ୍ଲାନିଂ କରୁଛନ୍ତି ଫ୍ୟୁଚର ପାଇଁ। ଗୋଟେ ଟ୍ରାକ୍ ତିଆରି କରାଯିବ, ସେଠି ରାଇଡ଼ର ଅଛନ୍ତି, ସେମାନେ ସବୁ ରାଇଡ଼ିଂ କରିବା ପାଇଁ। ଗୋଟେ ଲେକ୍ ମଧ୍ୟ ପ୍ଲାନିଂ ହେଉଛି। ମୁଁ ଅନ୍ୟଙ୍କ ସହିତ ଏବେ କଥା ହେଉଥିଲି, ସେ ବହୁତ ବଢ଼ିଆ ଗୋଟେ ପ୍ଲାନିଂ କରିଛନ୍ତି, ମାନେ ପୁରା ସେ ନ୍ୟାଚୁରାଲ ରିସୋର୍ସେସ୍କୁ ୟୁଜ୍ କରିକି ଗୋଟେ ବହୁତ ବଡ଼ ରିସୋର୍ଟଟେ କରିବା ପାଇଁ ପ୍ଲାନ୍ କରୁଛନ୍ତି। ସେ ଜାଗାଗୁଡ଼ା ଦେଖାଉଛି ମୁଁ, ଏଠି ଗୋଟେ ସେଟ୍ ଟାଇପ୍ର କରାହେଇଛି ହେଲା। ତାପରେ ସେ ପୁରା ଦୂର ଯାଏଁ ଯେତେ ବାଟ ଦେଖାଯାଉଛି ହେଲା, ସେ ଯାଏଁ ସେ କଭର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଡ଼ ଜାଗା ହିଁ ହେଇଯିବ, ମାନେ ଯିଏ ଗାଡ଼ି ଚଲାଇବା ପାଇଁ ଟ୍ରାକ୍ରେ ଚାହିଁବ ଚଲାଇ ପାରିବ। ଆଉ ଏମିତି ବୁଲିବା ପାଇଁ ବି ବହୁତ ଭଲ ଭଲ ଜାଗା ଅଛି ଏଠି। ଏବେ ଆମେ ଅଛୁ ଏଇ ସେଟ୍ରେ, ଏଠି ବାବା ଅଛନ୍ତି ଏଠି ପାଖରେ। ହଁ ହଁ, ଏଠି ଛୋଟିଆ ଛୋଟିଆ ବାଇକ୍ ଗୁଡ଼ା ଅଛି, ଛୋଟ ପିଲା କିଏ ଚଲାଇବା ପାଇଁ ହେଲେ ବହୁତ ବଢ଼ିଆ ଅଛି। ତାପରେ ସାଇକେଲ ଗୁଡ଼ା ଅଛି। ଏବେ ଟିକେ ଡଷ୍ଟ ହେଇଯାଇଛି କାରଣ କନଷ୍ଟ୍ରକ୍ସନ୍ ଚାଲିଛି। ସବୁକିଛି ଏଠି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ତ ସବୁ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ବଢ଼ିଆ ଲାଗିବ।